କେବେ ଭାବିଛନ୍ତି ଜଙ୍ଗଲର ରାଜା ବାଘ ମାମା ଯଦି ଏକା ହୋଇଯାଏ ସେ କେମିତି ଲାଗେ? ଆଜି ମୁଁ ଆସିଛି ଗୋଟେ ମିନି ଜୁକୁ ଯେଉଁଠାରେ ପ୍ରତ୍ୟେକ ଜୀବ ଭିତରେ ଲୁଚିଛି ଗୋଟେ ଷ୍ଟୋରି। ଚାଲନ୍ତୁ ଏହି ଜର୍ଣ୍ଣି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ୱେଲକମ୍ ଟୁ ଗାଣ ପ୍ରଧାନ ବ୍ଲଗ୍ସ। ଏହି କୁନି ମନ କେତେ ସଫା, କେତେ ସତ୍ୟ, ଛୋଟ ଛୋଟ ଜିନିଷରେ ମଧ୍ୟ ଖୁସି ଖୋଜି ନେଉଛନ୍ତି। ଆମେ ବଡ଼ ହେଇ ସେ ସବୁକୁ ହରେଇ ଦେଲୁଣି। କିନ୍ତୁ ସତ କହିବି, ମୁଁ ଭାବୁଛି ପୁଣି ଥରେ କୁନି ପିଲା ହେଇଯିବି, କେବଳ ଖାଇବି, ଘୁରିବି ଆଉ ଟେନସନ ଜିରୋ। ଜୁକୁ ଏଣ୍ଟ୍ରି ନେବାକୁ ହେଲେ ଟିକେଟ ନେବାକୁ ପଡେ। ଲାଗୁଛି ଯେମିତି ମୁଭି ଦେଖିବାକୁ ଯାଉଛୁ, କିନ୍ତୁ ଏଠି ହିରୋ ହିରୋଇନ ନୁହେଁ, ଏଠି ରିଏଲ ଏନିମଲକୁ ଦେଖିବା। ଟିକେଟ ଦେଖିଲେ ଲାଗୁଛି ପାସପୋର୍ଟ ମିଳିଗଲା। ୱାର୍ଲ୍ଡ ଟୁର ଷ୍ଟାର୍ଟ। ଆଜି ଦିନଟାକୁ ଫୁଲ ଏନ୍ଜୟ କରିବା। ନେଚର ଆଣ୍ଡ ଏନିମଲ ସହିତ ଗୋଟେ ସୁନ୍ଦର ଜର୍ଣ୍ଣି। ଦେଖନ୍ତୁ, ବାଘ ଏତେ ପାୱାରଫୁଲ ହେଲେ ମଧ୍ୟ ସେ ଏଠି ଏକା ଏକା ଘୁରୁଛି। କେବେ କେବେ ଲାଗେ ଆମେ ମଧ୍ୟ ଲାଇଫରେ ଷ୍ଟ୍ରଙ୍ଗ ଦେଖାଯାଉଛୁ, କିନ୍ତୁ ଭିତରେ ଥାଏ ଗୋଟେ ଅଲଗା କାହାଣୀ। କୁମ୍ଭୀର ପୁରା ଶାନ୍ତ ହୋଇ ପାଣିରେ ପଡିଛି, କିନ୍ତୁ ଯେତେବେଳେ ଚାଲେ ସେତେବେଳେ ତାର ଶକ୍ତି ଦେଖାଯାଏ। ଲାଇଫ ମଧ୍ୟ ଏମିତି ଶାନ୍ତ ଥିଲେ ମଧ୍ୟ ପାୱାର ଥାଏ। ଓଟର ମାନେ ଖୁବ୍ ପ୍ଲେଫୁଲ ଓ କ୍ୟୁଟ୍ ହେଇଥାନ୍ତି। ଏହାକୁ ଓଡ଼ିଆରେ ଅଧବା ଜଳ ନେଉଳ କହୁ। ପାଣିରେ ଏମାନଙ୍କ ଖେଳ ଦେଖିଲେ ମନ ଖୁସି ହେଇଯାଏ। ଏମାନେ ବହୁତ ଆକ୍ଟିଭ। ଆମେମାନେ ଏମିତି ଆକ୍ଟିଭ ରହିବା ଦରକାର ଦିନେ ଦିନେ। ଏହା ହେଉଛି ଅଷ୍ଟ୍ରିଚ୍ ବା ଓଟ ପକ୍ଷୀ। ଏତେ ବଡ଼ ପକ୍ଷୀ ଦେଖିଲେ ହସ ସହ ଡର ଲାଗୁଛି। ପ୍ରକୃତିରେ ପ୍ରତ୍ୟେକ ଜୀବ ନିଜର ଷ୍ଟାଇଲରେ ସ୍ପେସିଆଲ। ବଗ ପୁରା ଶାନ୍ତିର ଚିହ୍ନ। ଏମାନଙ୍କୁ ଦେଖିଲେ ମନଟା କ୍ଲାମ ହୋଇଯାଏ। ପ୍ରକୃତି ମଧ୍ୟରେ ରହିଲେ ଷ୍ଟ୍ରେସ୍ ସବୁ ହଟିଯାଏ। ମାଛ ଖାଏ ଆଉ କାର୍ତ୍ତିକ ମାସ ଆସିଲେ ସାଧୁ ହେଇଯାଏ। ଲାଇଫରେ ମଧ୍ୟ କେତେ ଲୋକ ଏମିତି ନୁହଁ କି? ଭାଲୁ ଥୋଡ଼ା ସ୍ଲୋ, ଥୋଡ଼ା କ୍ୟୁଟ୍, କିନ୍ତୁ ଶକ୍ତିଶାଳୀ। କେବେ କେବେ ସ୍ଲୋ ହେବା ମଧ୍ୟ ଠିକ୍। ସବୁବେଳେ ରେସ୍ ଜିତିବା ଦରକାର ନୁହେଁ। ଦେଖନ୍ତୁ ଏ ହିପକୁ, ଖାଇବାରେ ଏମିତି ବିଜି ଯେ ପଛକୁ ମୁହଁ ଘୁରଉନି। ଲାଗୁଛି ମନେ ମନେ କହୁଛି ଆରେ ଖାଇଦିଏ, ନହେଲେ ଆଉ କିଏ ଖାଇଦବ। ଲାଇଫରେ ମଧ୍ୟ ଏମିତି କେତେ ଲୋକ ଅଛନ୍ତି ଠିକ୍ ହିପ ପରି। ଦୂରରୁ ଦେଖିଲେ ଲାଗୁଛି ଶାନ୍ତ, ଏକା ଏକା ଘୁରୁଛି, କିନ୍ତୁ ଜାଣିଛ କି ଏଇଟା ହଉଛି ପିଲୁଆ, ଜଙ୍ଗଲର ସବୁଠୁ ଚତୁର ଜୀବ ମାନଙ୍କ ମଧ୍ୟରୁ ଗୋଟେ। ଲାଇଫରେ ମଧ୍ୟ ଏମିତି ଲୋକ ଅଛନ୍ତି ଶାନ୍ତ ଦେଖାଯାଆନ୍ତି, କିନ୍ତୁ ଭିତରେ ଫୁଲ ସ୍ମାର୍ଟ। ଏହି ହରିଣ ମାନଙ୍କୁ ଦେଖନ୍ତୁ, ଏତେ ଶାନ୍ତ, ଏତେ ସୁନ୍ଦର। ପ୍ରକୃତି କେତେ ସୁନ୍ଦର ଭାବରେ ଏମାନଙ୍କୁ ତିଆରି କରିଛି। ହରିଣକୁ ଦେଖିଲେ ଲାଗେ ଶାନ୍ତି କେବଳ ପ୍ରକୃତିରୁ ମିଳେ। ଏହି ବାଦୁଡି ମାନଙ୍କୁ ଦେଖନ୍ତୁ, ଦିନରେ ଶାନ୍ତ ଭାବରେ ଉଲ୍ଟା ହୋଇ ଝୁଲି ରହେ, କିନ୍ତୁ ରାତି ହେଲେ ସେ ଆକାଶରେ ଉଡି ନିଜ ଦୁନିଆ ଖୋଜେ। ବାଦୁଡି କହୁଛି ଦିନରେ ମୁଁ ସ୍ଲିପ ମୋଡ, ରାତିରେ ଫୁଲ ଆକ୍ଟିଭ ମୋଡ। ଏଇଟା ହଉଛି ରାଜହଂସ। ଦେଖନ୍ତୁ ତାର ଷ୍ଟାଇଲ, ତାର ଗ୍ରେସକୁ। ପାଣିରେ ଏମିତି ପହଁରୁଛି ଯେ ଲାଗୁଛି ଜଣେ ରାଜା ନିଜ ରାଜ୍ୟରେ ଘୁରୁଛି। ସତରେ ପ୍ରକୃତିରେ ଏମିତି ସୁନ୍ଦରତା ଦେଖିଲେ ମନଟା ପୁରା ଶାନ୍ତ ହେଇଯାଏ। ଛୋଟ ହଂସ କହୁଛି ମୁଁ ମିନି ଭର୍ସନ, କିନ୍ତୁ କ୍ୟୁଟ୍ ଫୁଲ ଅନ୍। ମା ଆଉ ଛୁଆର ବଣ୍ଡିଙ୍ଗ ସବୁଠୁ ଭଲ ସମ୍ପର୍କ। ଦେଖନ୍ତୁ ସିଂହକୁ, ଜଙ୍ଗଲର ରାଜା, ପାୱାର ଓ ଆଟିଚ୍ୟୁଡର ସିମ୍ବଲ। ସେ ଚିତ୍କାର କରୁନି, କିନ୍ତୁ ତାର ପ୍ରେଜେନ୍ସ ହିଁ ସବୁକୁ ଚୁପ୍ କରିଦିଏ। ପଛପଟୁ ଦେଖଉଛି, ପିଲୁଆ ଘର ବାହାରୁ ଶାନ୍ତ ଲାଗୁଛି, ହେଲେ ଭିତରେ ନିଜର ଦୁନିଆ। ଏଇଟା ହଉଛି ମୟୂର, ପ୍ରକୃତିର ସବୁଠୁ ସୁନ୍ଦର ସୃଷ୍ଟି। ଏହି ମୟୂର ଆମର ଜାତୀୟ ପକ୍ଷୀ ମଧ୍ୟ। ମୟୂର କହୁଛି ମୋ ଷ୍ଟାଇଲ ଆଉ ବିୟୁଟି ଦେଖିଲେ ସବୁ ଲୋକ ୱାଓ କହିବେ। ବଣ କୁକୁଡା କହୁଛି ମୁଁ ଭିଲେଜ କୁକୁଡା ନୁହେଁ, ମୁଁ ଜଙ୍ଗଲି ଷ୍ଟାଇଲ। ବଣ କୁକୁଡା ଫ୍ରି ଲାଇଫ, ନୋ ରୁଲସ। ଏ ହେଉଛି ଝିଙ୍କ, କହୁଛି ପାଖକୁ ଆସନି। ମୋ ଷ୍ଟାଇଲ ହଉଛି ଡିଷ୍ଟାନ୍ସ ମେଣ୍ଟେନ। ତା ଦେହରେ ଥିବା କଣ୍ଟା ତାକୁ ସବୁ ବିପଦରୁ ବଞ୍ଚାଏ। ଏଇଟା ହଉଛି ସ୍ଲଥ ବିୟର, ଦେଖିବାକୁ ଥୋଡା ରଫ୍, କିନ୍ତୁ ଖୁବ୍ ୟୁନିକ୍। ଘାରିଏଲ କୁମ୍ଭୀର ଭଳି ଦେଖାଯାଏ, କିନ୍ତୁ ଅଲଗା ପ୍ରଜାତି। ଘାରିଏଲ କହୁଛି ମୋ ମୁହଁ ସ୍ଲିମ୍ କାରଣ ମୁଁ ଫିସ୍ ସ୍ପେଶାଲିଷ୍ଟ। ଇଣ୍ଡିଆନ ଷ୍ଟାର ଟଟରାଇଜ। ଆରେ ଦେଖନ୍ତୁ ଦେଖନ୍ତୁ, ଏହି ଛୋଟ ସ୍ଲୋ ହିରୋ ଏତେ ଧୀରେ ଚାଲୁଛି, ଲାଗୁଛି ଜୀବନରେ କିଛି ଟେନସନ ନାହିଁ। ଆମେ ସବୁବେଳେ ଲାଇଫରେ ଫାଷ୍ଟ ଫାଷ୍ଟ ଦୌଡୁଛୁ, କିନ୍ତୁ ଏଇ କଇଁଛ ମାନେ କହୁଛନ୍ତି ଧୀରେ ଚାଲ, ଜୀବନକୁ ଏନ୍ଜୟ କର। ଜୁକୁ ଆସିଲେ କେବଳ ଏନିମଲ ଦେଖିବା ନୁହେଁ, ମନକୁ ମଧ୍ୟ ଫ୍ରେଶ କରିବା। ଷ୍ଟ୍ରେସ୍ ସବୁ ଛାଡି ନେଚର ଭିତରେ ଘୁରି ଫ୍ରିରେ ଅକ୍ସିଜେନ ନେବା। ଆରେ ଦେଖନ୍ତୁ, ଏତେ ସୁନ୍ଦର ପକ୍ଷୀ ମାନେ, ରଙ୍ଗ ସ୍ୱର ସବୁ କିଛି ମନକୁ ଖୁସି କରୁଛି। କିନ୍ତୁ ଗୋଟେ କଥା ମନକୁ କଷ୍ଟ ଲାଗୁଛି, ଯେଉଁମାନେ ଆକାଶରେ ଫ୍ରିରେ ଉଡିବା ପାଇଁ ତିଆରି, ସେମାନେ ଆଜି ଏଠି ବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କର କିଚିରି ମିଚିରି ଶବ୍ଦ କେତେ ଖୁସି ଲାଗୁଛି, ହେଲେ କେବେ କେବେ ଲାଗୁଛି ମନର କଥା କହୁଛନ୍ତି। ଆମକୁ ଆକାଶ ଦରକାର, ଏଠି ଛୋଟ ଜାଗା ନୁହେଁ। ତଥାପି ଏଠାକୁ ଆସିଲେ ଆମେ ତାକୁ ଦେଖିପାରୁଛୁ, ତାଙ୍କର ସୁନ୍ଦରତାକୁ ଭଲ ପାଇପାରୁଛୁ। କିନ୍ତୁ ସତ କହିବି, ଯଦି ସେମାନଙ୍କ ଗେଟ୍ ଖୋଲାଯିବ ନା, ତାଙ୍କ ସହ ମୁଁ ବି ଉଡି ଯାଆନ୍ତି। ସିଧା ଘରକୁ ଟିକେଟ ଦରକାର ହୁଅନ୍ତାନି।
ପକ୍ଷୀମାନେ ଆମକୁ ଶିଖାନ୍ତି ସ୍ୱାଧୀନତାର ମୂଲ୍ୟ କେତେ ମହତ୍ତ୍ଵ। ଏଇ ରାସ୍ତାଟା କେତେ ଶାନ୍ତ ଲାଗୁଛି, ଯେମିତି ପ୍ରକୃତି ନିଜେ କହୁଛି, ଆସ କିଛି ସମୟ ମୋ ସହିତ କଟାଅ। ଜୀବନରେ ଆମେ ସବୁବେଳେ ଦୌଡୁଛୁ, କିନ୍ତୁ ଏହି ରାସ୍ତା ଆମକୁ ରଖିବା ଶିଖାଏ। ପତ୍ରର ଶବ୍ଦ, ସୁଲସୁଲିଆ ପବନ, ସବୁ କିଛି ମନକୁ କହୁଛି ତୁମେ ଥକି ଗଲଣି, ଥୋଡ଼ା ଆରାମ କର। କେବେ କେବେ ଆମେ ଏତେ ବିଜି ହୋଇଯାଉଛୁ, ନିଜକୁ ମଧ୍ୟ ଭୁଲି ଯାଉଛୁ। ଶାନ୍ତି ଖୋଜିବାକୁ ଦୂରକୁ ଯିବାକୁ ପଡେନି, ଏମିତି ଗୋଟେ ରାସ୍ତା, ଗୋଟେ ମୁହୂର୍ତ୍ତ ବାସ୍। ଜୀବନରେ କେବେ ଥକି ପଡିଲେ ଏମିତି ଗୋଟେ ଜାଗା ଖୋଜନ୍ତୁ ଆଉ ନିଜକୁ ମିଳନ୍ତୁ। ଜୁ ଭିତରର ସୁନ୍ଦର ଦିନଟା ଶେଷ, ଏବେ ଘର ଅଭିମୁଖେ ଯାଉଛୁ। ଆଉ ଏଇ ସମୟରେ ଆଖୁ ରସ ଦେଖି ମନ କହିଲା ଏଠାରେ ଷ୍ଟପ୍ ହେବା ଜରୁରୀ। ଆଖୁ ରସ ପିଉଥିବା ବେଳେ ଗୋଟେ କୁନି ପିଲା ଆସି କହିଲା, ଦିଦି କିଛି ପଇସା ଦିଅ। ମୁଁ ପଚାରିଲି, ଆଖୁ ରସ ପିଇବୁ କି? ସେ ହସିକି କହିଲା, ନା, ମତେ ଚୁସ୍କି ବରଫ ଦରକାର। ସେଇ ଛୋଟ କଥା ମନକୁ ଛୁଇଁଗଲା। ଆମ ପାଖରେ ଯେଉଁଠି ବଡ ଇଚ୍ଛା, ସେଇଠି ତାର ଖୁସି ଏକ ଛୋଟ ଚୁସ୍କିରେ। କେବେ କେବେ ଛୋଟ ସାହାଯ୍ୟ ମଧ୍ୟ କାହାର ଜୀବନରେ ବଡ ଖୁସି ଆଣିପାରେ। କେବେ କେବେ ସବୁ କିଛି ରେକର୍ଡ ହୁଏନି, କିନ୍ତୁ କିଛି ମୁହୂର୍ତ୍ତ ହୃଦୟରେ ସେଭ୍ ହେଇଯାଏ। ସତ ଖୁସି କ୍ୟାମେରାରେ ନୁହେଁ, ମନରେ ରହେ। ତାପରେ ଆମେ ଚାଲିଲୁ ଜୁଡିଓ ସପିଂ ପାଇଁ। ସପିଂ ଶେଷ, ଘରକୁ ଫେରୁଥିବା ବେଳେ ରାସ୍ତାରେ ହଠାତ୍ ଆଖି ପଡିଲା, ସୁରତରେ ଓଡ଼ିଆ ହୋଟେଲ। ଦୂର ଜାଗାରେ ନିଜ ଘର ଭଳି କିଛି ଦେଖିଲେ ମନ ଆପେ ଆପେ ଖୁସି ହେଇଯାଏ। ସତ କହିବି, ଓଡ଼ିଆ ସାଇନବୋର୍ଡ ଦେଖି ଗାଡି ଆପେ ଆପେ ବ୍ରେକ୍ ମାରି ହେଲା। ଦହିବରା, ବିରିବରା, ବ୍ରେଡ ଚପ୍ ସବୁ ଖାଇ ଚାଲିଲୁ ବିକଳିଆଙ୍କ ଭଳି। ବରା ସହ ତରକାରୀ, ୱାଓ। ଆଉ ଜାଣିଛନ୍ତି, ଏଇ ଜାଗାକୁ ମିନି ଓଡ଼ିଶା ମଧ୍ୟ କୁହାଯାଏ। ଏଠାରେ ମିଳେ ଆମ ଓଡ଼ିଶାର ଖାଦ୍ୟ, ଆମ ଭାଷା। ମିନି ଓଡ଼ିଶା, ବିଗ୍ ଇମୋସନ। ଆଉ ଗୋଟେ ଭିଡିଓ ଯାଏ ରହିଲି, ବାଏ। ଜୟ ଜଗନ୍ନାଥ।